एमपी सिस्टर नमस्कार। ସକାଳୁ ଆଇଲ कौन आज भाजुच कि ରସୁଣ रस ପଖାଳ ଭାତରେ ରସୁଣ ସୋରିଷ ଫୁଟେଇ ଖାଇଲେ ଭଲ ଲାଗେ। ଭାଜି ଖାଇଲେ आज आउ कौन किछि नाही रसुण सोरिष नगेई भात खाइब। ହଁ ବରା ଘୁଗୁନି ଅଛି, अच्छा ଭଜା ଅଛି, ମୁଗିକି ପଖାଳଟା ଟେଷ୍ଟ ଲାଗେ। ए रसुण सोरिष भाजिकी खाउछ बोली मन दुख करछ कि? ନା ଅଛି ବା ତା ସାଙ୍ଗରେ ଖାଇବା ବରା ଘୁଗୁନି ଅଛି, ଭଜା ଅଛି। अरे ओडिसा रे एमिति लोक अछंती बहुत उपास ହଁ रहउछन्ती। ସେଇଟା ତ ଠିକ୍। तेणु ताकू जी भाविव प्रत्येक भगवान दउथुवा जिनिष प्रत्येक जिनिष आमे प्रसाद भाविकी खाई नवा। ନା ହେଲେ ବି ରସୁଣ ସୋରିଷ ଭଜା ପଖାଳ ଭାତରେ ଯିଏ ଖାଇଛି ସେ ତା ମଜା ଜାଣିଛି। ତମେ ଜାଣିନ? ओहो रसुण सोरिष पियाज भजा ता मजाटा अलग जी जानिछि से ही जानिछि। ଯିଏ ଖାଇଛି ସେ ଜାଣିଛି। କିନ୍ତୁ ଅନେକ ଲୋକ ଭାବିବେ ଇଏ ଦରିଦ୍ର ହେଇଗଲେ ଇଏ ହେଇଗଲେ ସେ ଏଇଆ ଭାବିବେ ନାଇଁ। ନା ଦରିଦ୍ର ମାନେ କଣ ଦରିଦ୍ର ଖାଆନ୍ତି, ସମସ୍ତେ ଖାଆନ୍ତି। ଆଚ୍ଛା ଯେଉଁମାନେ ତା ମହତ୍ଵ ଜାଣିଛନ୍ତି ସେ କହିବେ ନା, ଯେଉଁମାନେ ନ ଜାଣିଛନ୍ତି ସେ କ'ଣ କହିବେ? ସେ କହିବେ ନା ଇଏ ଦରିଦ୍ର ହେଇଯାଇଛି। ତାହେଲେ ଏନପି ସିଷ୍ଟରଙ୍କୁ ରସୁଣ ପିଆଜ କଞ୍ଚା ଲଙ୍କା ଭଜା ବହୁତ ପସନ୍ଦ ମାନେ ନାହିଁ। ପଖାଳ ଭାତ ପଖାଳ ଲୋକଙ୍କର ଇଏ ଫେବରାଇଟ୍। ବହୁତ ଖୁସି ପଖାଳ ଲାଗିଲା, ଖାଇବା ଲୋକଙ୍କୁ ବହୁତ ଖୁସି ଲାଗିଲା ଓଡ଼ିଆର ବୋହୁ ଯେ ସବୁକିଛି ମ୍ୟାନେଜ୍ ସବୁକିଛି ଆଡ଼ଜଷ୍ଟମେଣ୍ଟ କରିକି ଜୀବନ ସହିତ ଖୁସିରେ ନେଇକି ବଞ୍ଚିବା। ତମଠୁ ଯାହା ହଉ ଏନପି ସିଷ୍ଟର ଆମକୁ ଟିକେ ଶିକ୍ଷା ମିଳିଲା, ବହୁତ ବହୁତ ଧନ୍ୟବାଦ। ଆଉ ଭିଉର୍ସ ମାନଙ୍କୁ କ'ଣ କହିବି? କିଛି କହିବିନି, ଟାଇମ୍ ଅଭାବ। ମୁଁ କେମିତି କାମ ସାରିକି ଯିବି, ଆଉ ସେଠି କାମ ଅଛି। ଏ ସଂସାରରେ ଯାହା ମିଳୁଛି ଏ ସଂସାରରେ ଯାହା ମିଳୁଛି ତାକୁ ନେଇ ଖାଇକି ବଞ୍ଚିବା ହଁ ଆନନ୍ଦ ନାଇଁ। ଯାହା ମିଳିବ ଶାନ୍ତିରେ ଆଉ ଭଲରେ ଖାଇବା କଥା।